ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆର୍ଆଇ ଅମିନ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ପୁରା ଡିଟେଲ୍ ଇନ୍ଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି, ଆପଣମାନେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏଇଟା ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ ଆପଣଙ୍କର 21/12/2020 ଏଇ ନୋଟିଫିକେସନ୍ଟି ଜାରି ହେଉଛି। 2021ରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା, ଆକୁ କେବଳ ରିଟାୟର୍ଡ ଏମ୍ପ୍ଲୟ ମାନେ ଆପ୍ଲାଏ କରିପାରିବେ। ମତଲବ ରିଟାୟର୍ଡ ଆପଣମାନେ ଯେଉଁମାନେ ବି ଆର୍ଆଇ ଅମିନ ରିଟାୟର୍ଡ ହୋଇସାରିଛନ୍ତି ସେମାନେ ଆକୁ ଆପ୍ଲାଏ କରିପାରିବେ। କୌଣସି ଫ୍ରେସର୍ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣମାନେ ବିଲକୁଲ ବି ଓରିଡ୍ ହୁଅନ୍ତୁନି, ଯେତେବେଳେ ଆପଣ ଫ୍ରେସର୍ ମାନଙ୍କ ପାଇଁ ଯାହା ବି ଆପଣମାନେ ଆଗୁଆ ନୋଟିଫିକେସନ୍ ଦେଖିଥିବେ, ଅପକମିଂ ଯାହା ଭ୍ୟାକେନ୍ସି ଆସିବାକୁ ଯାଉଛି ଆର୍ଆଇ ଅମିନକୁ ନେଇକି, ଆର୍ଆଇ ଏଆର୍ଆଇକୁ ନେଇକି, ତ ସେଇଟା ବହୁତ ଜଲ୍ଦି ଆସିବାକୁ ଯାଉଛି 2021ରେ। ମୁଁ ଆସିଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହୋଇପାରିବେ। ଦେଖନ୍ତୁ 15,000 ଟଙ୍କା ସାଲାରି ରହିଛି ଆପଣଙ୍କର ଆର୍ଆଇ ପାଇଁ, 10,000 ଟଙ୍କା ସାଲାରି ରହିଛି ଅମିନ ପାଇଁ, 8,000 ଟଙ୍କା ସାଲାରି ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନ୍ଗେଜମେଣ୍ଟ ରହିବ ଏସବୁ। ତ ଆପଣଙ୍କର ଯେଉଁମାନେ ବି ଅଲରେଡ଼ି ରିଟାୟର୍ଡ ହୋଇସାରିଛନ୍ତି ଆର୍ଆଇ ଅମିନ ଆଉ ଜୁନିୟର ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ରହୁଛି। ଏକୁ ଆପଣମାନେ ଅଫ୍ଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ନାହିଁ, ଯଦି ଆପଣଙ୍କ ଫ୍ୟାମିଲି ରିଲେଟିଭ୍ଙ୍କ ପାଖରେ ଯଦି ବି କିଏ ଏମିତି କିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖକୁ ନୋଟିଫିକେସନ୍ଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। 30/12/2020 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, 5:30 PM ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ। ମତଲବ ଅଫ୍ଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଡାଇରେକ୍ଟ ନେଇକି ଆପଣଙ୍କର ଡକୁମେଣ୍ଟ ସବୁ ଦେବେ ସେଠି। ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ ପହଞ୍ଚିଲା ପରେ ଆପଣଙ୍କର ସିଲେକ୍ସନ୍ କମିଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯାହାକି 31/12/2020 11:00 AM ଏସବୁ ରହିଛି। ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30/12/2020। କେମିତି କ'ଣ ଆକୁ ଆପ୍ଲାଏ କରିବେ ନା, ଆପଣଙ୍କର ବାୟୋଡାଟା ଦେବେ, ଯାହା ବି ଆପଣଙ୍କର ଯେଉଁ ରିଟାୟାର୍ଡ ହୋଇଛନ୍ତି ତାର ଗୋଟେ ପ୍ରୁଫ୍ ଦେବେ, ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ ଇନ୍ଫର୍ମେସନ୍ ଦେଇକି ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଏଇଠି ଦେଖନ୍ତୁ ହେଡ଼ିଙ୍ଗରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ଅଫିସ୍ ଅଫ୍ ଦ ଏସ୍ପିଏଲ୍ ଲ୍ୟାଣ୍ଡ ଆକ୍ୟୁସିଏସନ୍ ଅଫିସର୍ ରେଙ୍ଗାଲି ରାଇଟ୍ କର୍ନଲ୍ ସିଷ୍ଟମ୍ ଢେଙ୍କାନାଳ, ଏଇ ଆଡ୍ରେସ୍ରେ ଆପଣଙ୍କୁ 31/12/2020 December 30 ପୂର୍ବରୁ ଆକୁ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ବାୟୋଡାଟା ନେଇକି ଏଇ ଜାଗାରେ ସବମିଟ୍ କରିବେ। 31/12/2020 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ମତଲବ ଆପଣଙ୍କର ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଏଇ ପଦବୀରେ ରିଟାୟାର୍ଡ ହୋଇଛନ୍ତି ଆର୍ଆଇ ଅମିନ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଯଦି ଆପଣମାନେ ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଫଣ୍ଡାମେଣ୍ଟାଲ କୋର୍ସ ଆପଣଙ୍କର ଷ୍ଟାର୍ଟ ହେଉଛି 24 December ବ୍ୟାଚ୍ XI, ଆପଣଙ୍କର 24 December ଷ୍ଟାର୍ଟ ହେବା ପାଇଁ ଯାଉଛି ଅନ୍ ଏକାଡେମୀ ତରଫରୁ, ଇଣ୍ଡିଆଜ୍ ଲାର୍ଜେଷ୍ଟ ଅନ୍ଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ। ତ ଡେସ୍କ୍ରିପ୍ସନ୍ ଆପଣମାନଙ୍କୁ ଏହାର ଲିଙ୍କ୍ ମିଳିଯିବ। Kumar45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି ଆପଣଙ୍କୁ 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, OSSC, ରେଲୱେ, ତ ଏସବୁ ପାଇଁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ। ଡେଲି T20 କରେଣ୍ଟ ଆଫେୟାର୍ସ ଟେଷ୍ଟ ସିରିଜ୍ ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନ୍ ଏକାଡେମୀ ତରଫରୁ, 7:30 to 7:50 PM ପର୍ଯ୍ୟନ୍ତ ଆପଣଙ୍କର ଡେଲି T20 କରେଣ୍ଟ ଆଫେୟାର୍ସ ଟେଷ୍ଟ ସିରିଜ୍ ଚାଲୁଛି। ଏନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 PM। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଡିସ୍କ୍ରିପ୍ସନ୍ରେ ସେମାନଙ୍କୁ ଲିଙ୍କ୍ ମିଳିଯିବ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। Kumar45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି ଆପଣଙ୍କୁ 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ।